ଟିକେ ଜୋରେ, ଟିକେ ତମେ ଟିକେ। ହଁ, ନମସ୍କାର। ଯେଉଁ 2 ଦିନ ହେଲା ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ମୁଁ ବସିଥିଲି, ମୋର ଯେଉଁ ସାଥୀମାନେ ବସିଥିଲେ ମୋ ପାଖରେ, ସମସ୍ତଙ୍କୁ ଧନ୍ୟବାଦ। ଆଜି ସନ୍ଧ୍ୟା 8 ଘଟିକା ସମୟରେ ଆମର ଆଇନ ମନ୍ତ୍ରୀଙ୍କ ପାଖରୁ ଆମ ପାଖକୁ ଖବର ଆସିଲା ଯେ ସେ ଆମର ଏଇ ଯେଉଁ ଦାବିକୁ ନେଇକିନା ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମୋର ଭାଇମାନେ ଯାଇଥିଲେ, ଆମର I I sir ନେଇକି ଯାଇଥିଲେ। ସେଠି ଯେତେବେଳେ ଆମର ଦାବି ଉପସ୍ଥାପନ କଲେ ମୋର ଭାଇମାନେ, ସେତେବେଳେ ଆମର ଆଇନ ମନ୍ତ୍ରୀ ଆମକୁ କହିଲେ, ପ୍ରତିଶ୍ରୁତି ଦେଲେ ଯେ ଅକ୍ଟୋବର 9ରେ ଯେଉଁ ଆପଣମାନଙ୍କର ଶୁଣାଣି ଅଛି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ, ସେତେବେଳେ ଆମର ଏଜିଙ୍କୁ ଭର୍ଚୁଆଲ ମୋଡ଼ରେ ଆମେ ଉପସ୍ଥିତ ରଖି ଆପଣ କେସ୍କୁ ସାରିବୁ, ଏ ପ୍ରତିଶ୍ରୁତି ଆମେ ଆପଣଙ୍କୁ ଦେଲୁ। ତେଣୁ ଏ ପ୍ରତିଶ୍ରୁତି ପାଇବା ପରେ ମୁଁ ତାଙ୍କର ପ୍ରତିଶ୍ରୁତି ସମ୍ମାନ ଦେଇ ମୁଁ ମୋର ହଙ୍ଗର ଷ୍ଟ୍ରାଇକ୍ ଭାଙ୍ଗିଲି। I I sir ମୋତେ କିଛି ଜଳପାନ କରେଇକିନା ମୋର ହଙ୍ଗର ଷ୍ଟ୍ରାଇକ୍ ଭାଙ୍ଗିଲେ, ଧନ୍ୟବାଦ। କିନ୍ତୁ ସରକାରଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଆମେ ପ୍ରଥମ ଦିନରୁ ଏବେ ପର୍ଯ୍ୟନ୍ତ ଆପଣଙ୍କର ପ୍ରତିଶ୍ରୁତିକୁ ସବୁବେଳେ ସମ୍ମାନ ଦେଇ ଆସିଥିଲୁ, ଆଜି ମଧ୍ୟ ଦେଲୁ। ଯଦି ଆପଣ ଅକ୍ଟୋବର 9ରେ ଯଦି ଆମ ସାଙ୍ଗରେ ଦେଇଥିବା ପ୍ରତିଶ୍ରୁତି ଯଦି ରକ୍ଷା ନ କଲେ, ଆମେ 11 ତାରିଖ ପାଖରୁ, ଅକ୍ଟୋବର 11 ତାରିଖ ପାଖରୁ ଓଡ଼ିଶାର ଶହ ଶହ ଛାତ୍ରଛାତ୍ରୀ, କେବଳ ମୁଁ ଏକା ନୁହେଁ, ସମସ୍ତେ ଆମେ ଏଇ ଜାଗାରେ, ସମାନ ଜାଗାରେ, ସମାନ ସମୟରୁ ଆମେ ହଙ୍ଗର ଷ୍ଟ୍ରାଇକ୍ ଜାରି ରଖିବୁ। ଯେଉଁଦିନ କେସ୍ ସରୁନି, ସେ ପର୍ଯ୍ୟନ୍ତ ସେ ହଙ୍ଗର ଷ୍ଟ୍ରାଇକ୍ ବଳବତ୍ତର ରହିବ। ନା ସେତେବେଳେ ଆପଣଙ୍କର କୌଣସି ପ୍ରତିଶ୍ରୁତିକୁ ଅପେକ୍ଷା କରିବୁ, ନା ଆଉ ସମ୍ମାନ ଦେବୁ। ଆଜି ଯେଉଁ ପ୍ରତିଶ୍ରୁତି ଆପଣ ଆମକୁ ଦେଇଛନ୍ତି, ତାକୁ ଆମେ ସମ୍ମାନ କଲୁ। ଆମେ ହଙ୍ଗର ଷ୍ଟ୍ରାଇକ୍ରୁ ମୁଁ ବିରତି ନେଲି, ମୋ ସାଥୀମାନେ ମଧ୍ୟ ବିରତି ନେଲେ, ଆଉ ଆମେ ଅପେକ୍ଷା କଲୁ ଅକ୍ଟୋବର 9ରେ ଦେଇଥିବା ପ୍ରତିଶ୍ରୁତି କେତେ ଦୂର ଆପଣ କାର୍ଯ୍ୟକାରୀ କରୁଛନ୍ତି। ନମସ୍କାର।